ଦାରୁ ବିଗ୍ରହ ମହାପ୍ରଭୁ ଲୀଳା ଲଗାଇଛନ୍ତି ଶ୍ରୀକ୍ଷେତ୍ର ଲୀଳାମୟ ହେଉଛି ଏବଂ ଇଏ ମହିମାମୟ କ୍ଷେତ୍ରକୁ ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି କିନ୍ତୁ ଏହି ସମୟରେ ମହାପ୍ରଭୁଙ୍କର ସେ ମାନବୀୟ ଲୀଳାର ଅନ୍ୟତମ ଅଂଶବିଶେଷ ସ୍ନାନ ଯାତ୍ରା ଯାହା ଗତ ଦୁଇ ଦିନ ତଳେ ଅନୁଷ୍ଠିତ ହୋଇଥିଲା ଜ୍ୟେଷ୍ଠ ପୂର୍ଣ୍ଣିମାର ଇଏ ଯେଉଁ ତିଥି ରହିଥିଲା ମହାପ୍ରଭୁ ମଞ୍ଚ ସ୍ନାନ କରିଥିଲେ ପ୍ରତ୍ୟକ୍ଷ ସ୍ନାନ କରିଥିଲେ ଗନ୍ଧର୍ବ ଦେବତା ମନୁଷ୍ୟ ସମସ୍ତେ ସେ ସ୍ନାନର ଦର୍ଶନ କରିଥିଲେ ସାନ୍ନିଧ୍ୟ ନେଇଥିଲେ ଯେଉଁ ଠାକୁର ପ୍ରତ୍ୟେକ ଦିନ ବର୍ଷର ତିନିଶହ ଚଉଷଠି ଦିନ କେବଳ ସ୍ନାନଯାତ୍ରାକୁ ଛାଡ଼ି ବିମ୍ବ ମାଧ୍ୟମରେ ସ୍ନାନ କରିଥାନ୍ତି ସାମ୍ନାରେ ବିମ୍ବ ରହିଥାଏ ମନ୍ତ୍ରରେ ତାଙ୍କୁ ସ୍ନାନ କରାଯାଏ ସେହି ଠାକୁରଙ୍କୁ ମଞ୍ଚରେ ସ୍ନାନ କରାଯାଇଥିଲା ସ୍ନାନଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ସମାଗମ ଭିତରେ ମହାପ୍ରଭୁ ସ୍ନାନ କରିଥିଲେ ପୁରା ମଞ୍ଚରେ ମହାପ୍ରଭୁଙ୍କର ସେ ସ୍ନାନ ଦେଖିବା ଦେଖି ଭାବ ବିହୋଳ ହୋଇଥିଲେ ଭକ୍ତ ଏବଂ ଶହେ ଆଠ ଗରା ଯେଉଁ ସୁବାସିତ ଜଳ ରହିଛି ଶ୍ରୀମନ୍ଦିର ପରିସରରେ ଥିବା କୂଅ ଯାହାକୁ ସୁନା କୂଅ ବୋଲି କୁହାଯାଏ ସେଇଠାରୁ ପାଣି ଆସିଥାଏ ଏବଂ ମହାପ୍ରଭୁଙ୍କ ପାଖରେ ପଇଁତିରିଶ ଗରା ସେ ଶହେ ଆଠ ଗରା ଭିତରୁ ଶ୍ରୀବିଗ୍ରହଙ୍କ ପାଖରେ ଯେଉଁ ଢାଳି ଢଳାଯାଇଥାଏ ତା' ଦେହରୁ ମହାପ୍ରଭୁଙ୍କ ପାଖରେ ପଇଁତିରିଶ ଗରା ପାଣି ଢଳାଯାଇଥାଏ ଏବଂ ତାପରେ ଅସୁସ୍ଥ ହୁଅନ୍ତି ଶ୍ରୀବିଗ୍ରହ মহপ্রভুক জ্বর আসে এবার মহপ্রভুক দেহরে শ্রী অঙ্গের খৈপুটা তা এবং মহপ্রভুক পাখে যেত খৈপুটা তা তেমন সেবায়ত মানে যে রই দইতা সেবায়ত মানে যে যে মান প্রবেশ হয়েসারি পূর্বর এবং এই দইতাপতি মানে হি রথযাত্রার তমাম নীতিকা করবে তেমন নিহতি পক্ষে যেত মহাপ্রভু অসুস্থ হয়ে পড়েছেন গুরু দায়িত্ব গুরুদায়িত্ব বড়িযাইছে কমিটি মহাপ্রভু সুস্থ হবে এবং মহাপ্রভু সুস্থ অন্ধারী সেবা যেটা কি গুপ্ত সেবা বলে কুহযাইপার গুপ্ত সেবা জারি রয়েছে এবং ଭିତରେ ଆମେ ଜାଣିଛେ ଅଣସର ତାଟି ବାନ୍ଧି ଦିଆଯାଇଥାଏ ଏବଂ ଅଣସର ତାଟି ବାନ୍ଧିଦେଲା ପରେ ରୁନ୍ଧା ହୋଇଥାନ୍ତି ମହାପ୍ରଭୁ ସାଇତ ଅବସ୍ଥାରେ ରହିଥାନ୍ତି ମହାପ୍ରଭୁ ଯେହେତୁ ଦେହରେ ଖଇଫୁଟା ତାତି ମହାପ୍ରଭୁଙ୍କର ଶୁଶ୍ରୁଷା ଚାଲେ ବିଭିନ୍ନ ପ୍ରକାରର ଯେଉଁ ଶୁଶ୍ରୁଷାର ପ୍ରଣାଳୀ ଆପଣାନ୍ତି ପ୍ରାକୃତିକ ପ୍ରଣାଳୀରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ପ୍ରକ୍ରିୟା ଚାଲେ ଅନ୍ଧାରରେ ଦଇତାପତି ସେବାୟତମାନେ ସେବା କରନ୍ତି ଏବଂ निहाति पक्षे आमे गतकाली देखि सिंहासिया कोठसिंहसिया पशि भित्र भोर पाँचटा ता ताट अणसर ताटी जहाँको कहाँ अणसर ताटी से महाप्रभुवा केही के देखि पारे नै चन्दन अरगली निकटले जो रहि महाप्रभु ताटी बंधा जा अंधारी बा गुप्त सेवा करा एवं মহাপ্রভুঙ্ স্থানের গর্ভগৃহরে মহাপ্রভুঙ্ স্থানের পটিদিও পূজা পাচ্ছেন আমি জাঁচে পটিদিঁ যেমি আমার পটচিত্র ভিড় আকৃতির তা মহাপ্রভু জগন্নাথ স্থানের অনন্ত নারায়ণ এবং বড় ভাই বলভদ্র স্থানরে বাদেব এবং দেবী সুভদ্রাঙ্ক স্থানরে যাজ্ঞসেনি বা ভুবনেশ্বরী পূজা করা এবং স্থানরে তা পূজা থাকে এবং অন্যপটে আমি জানি যে এই সময় যে শ্রীমন্দির তুলে তুলে সববেলা ভাসু থাকে এবং সবুটি তুলে ব্যবহার থাকে ভোগ ঠার আজা পর্যন্ত সেটি আপ তুলসীর ব্যবহার দেখা মেলে না এবং মহাপ্রভুঙ্ পাখে শেত পুষ্পুয়ে এই যে দিন মহাপ্রভু জর পড়বে মহাপ্রভু পাত পুষ্প লাগবে এবং ଶ୍ଵେତ ବସ୍ତ୍ର ଧାରଣ କରିବେ ମହାପ୍ରଭୁ ଏବଂ ମହାପ୍ରଭୁ ଯେଉଁ ଓଦା ହୋଇଥିଲେ ଗାଧେଇଥିଲେ ମହାମାନବୀୟ ଲୀଳାରେ ମାନବଟିଏ ପରି ତାଙ୍କର ମଧ୍ୟ ଜର ହୋଇଛି ତେଣୁ ସେ ଯେଉଁ ଓଦା ବସ୍ତ୍ର ରହିଛି ସେ ଖଣ୍ଡୁଆକୁ ଆଜି ଓଲାଗି କରିଦିଆଯିବ ସେ ପାଟ ବସ୍ତ୍ରକୁ ଆଜି ଓଲାଗି କରିଦିଆଯିବ ଏବଂ ମହାପ୍ରଭୁଙ୍କ ପାଖରେ ଶ୍ଵେତ ପତଳା ବସ୍ତ୍ର ଲାଗି ହେବ ମହାପ୍ରଭୁ ଜ୍ୱରରେ ଯେହେତୁ ରହିଛନ୍ତି